ଜୟ ଜଗନ୍ନାଥ। ଆସନ୍ତୁ ଶୁଣିବା ଏକ ସୁନ୍ଦର କାହାଣୀ ମରୁଭୂମିର ଭଙ୍ଗା ଜାହାଜ। ସୋମୁ ସେ ଦିନେ ଛାତ ଉପରେ ଛିଡ଼ା ହୋଇ ଜୋର ଜୋର ଡାକ ଛାଡୁଥାଏ, ମାମା ଦେଖ, ସିପ୍ ଅଫ୍ ଡିଜେଟ୍ ଆଜି ଆମ ଘର ପାଖରେ। ତା ମନରେ ଥିଲା ପ୍ରଶ୍ନ, ସେ ମରୁଭୂମିର ଜାହାଜଟି ଏଠାକୁ ଆସିଲା କିପରି? ସେ ଦିନେ କିଛି କହି ପାରିଲା ନାହିଁ। ନିରୀହ ଓଟ ପଶୁଟି ଏଠାକୁ ଆସିଲା କିପରି? ସେଦିନ ନିରୀହ ପଶୁଟି ନିରାଶ୍ରୟ ହୋଇ ସହରଟା ଭିତରେ ଏକ ଗଳି ଘରକୁ ଘର ବୁଲୁଥାଏ। ଅନେକ ଛୋଟ ଛୋଟ ପିଲା ତା ପଛରେ ଧାଉଁଥାନ୍ତି। କିଏ ଛୋଟ ଛୋଟ ଇଟା ପଥର ପକାଇ ପଶୁଟି ଭାରି ହଇରାଣ ହରକତ କରୁଥାନ୍ତି। ଦେଖିଲେ ବହୁତ ବିକଳ ଲାଗୁଥାଏ। ତା ପରଦିନ ଜାଣି ପାରିଲି ତାର ମାଲିକ ତାକୁ ସହରଟା ଭିତରେ ଛାଡ଼ି ପଳାଇଛି। ସେ ତାର ମାଲିକକୁ ବୁଲି ବୁଲି ଖୋଜୁଛି। ତାର ସନ୍ଧାନ ସେ ନେଉଥିଲେ। ସତେ ତା ଆଖିରେ ଲୁହ କହୁଥାଏ। ସେ ତା ମାଲିକକୁ କେତେ ଭଲ ପାଉଥିଲା। କିନ୍ତୁ ସ୍ୱାର୍ଥପର ମଣିଷ ଆଜି ତାକୁ କ'ଣ କଲା? ସେ କିଛି କହିପାରୁ ନଥିଲା। ଯେତେବେଳେ ନିରୀହ ପଶୁଟି କାମ କରିବାକୁ ଅସମର୍ଥ ସେ ତାକୁ ଏକେଲା କରି ଚାଲିଗଲା କାହିଁକି? କଥା ନ କହିଲେ ବି ତା ପଶୁ ଭାଷାରେ ସେ ମାଲିକକୁ ସତେ ଡାକୁଥିଲା। ନିଶ୍ଚୟ ମନେ ମନେ ଭାବୁଛି ସେ ତା ମାଲିକର ପିଲାଛୁଆମାନଙ୍କୁ ପୋଷୁଛି। ସତରେ ମରୁଭୂମିରେ ବାଲି ଝଡ଼ରେ ଆଭାସ ପାଇ ସେ କେତେ ଥର ତା ମାଲିକକୁ ରକ୍ଷା କରିଛି। କିନ୍ତୁ ଆଜି ଏ ସ୍ୱାର୍ଥପର ମଣିଷ ନିଜ ସ୍ୱାର୍ଥରେ ବ୍ୟାଘାତ ଆସିଲେ ତାକୁ ଛାଡ଼ି ପଳାଇଗଲା। କାରଣ ମୁଁ ତା ପେଟ ପୋଷି ପାରିଲି ନାହିଁ। ସେ ଶେଷ ମୁହୂର୍ତ୍ତରେ ମୋତେ ଦେଖାଇ ଘର ଘର ବୁଲି ଭିକ୍ଷା ମାଗିଲା। ଯେତେବେଳେ ମୁଁ ଚାଲି ପାରିଲି ନାହିଁ, ଦିନେ ବି ସେ ମୋର ସେବା କଲା ନାହିଁ। ଛାଡ଼ି ଚାଲିଗଲା। ଧନ୍ୟରେ ମଣିଷ। ଏ ଥିଲା ପଶୁଟିର ଅନ୍ତର ବେଦନା ଅକୁହା କଥା। ସେ ଦିନେ ସୋମୁର ଥିଲା ଗୋଟିଏ ଜିଦ୍। ତାକୁ ଖାଇବାକୁ ଦିଅ। ଗୋଟିଏ ଥାଳିରେ କିଛି ଚାଉଳ ନେଇ ଓଟଟି ଖାଇବାକୁ ଦେଲା। ଓଟଟି ଖାଇଲା ସତ, କିନ୍ତୁ ସମୁଦ୍ରକୁ ଶଙ୍ଖେ ପରି ଉଦର ଭରିବା ପାଇଁ ଆମ ପାଖରେ କିଛି ନଥିଲା। ପଶୁ ଜାତି ଖାଇବ କ'ଣ? ରହିବ କିପରି? ସେ କୌଶଳ ଆମକୁ ଜଣା ନଥିଲା କି ସହରଟା ଭିତରେ ତା ପାଇଁ ରହିବାକୁ ଜାଗା ନଥିଲା। କିଛି ସମୟ ପରେ ଜାହାଜ ବୁଲା କୁକୁରମାନଙ୍କୁ ଭୁକିବା ଶବ୍ଦ ନିରୀହ ପଶୁଟି ଦୂରକୁ ଦୂରକୁ ଚାଲିଗଲା। 2 ଦିନ ପରେ ଜଣାପଡ଼ିଲା ରାସ୍ତା କଡ଼ରେ ଓଟଟି ମରି ପଡ଼ିଛି। ସହରର କେତେକ ଲୋକ ଏକାଠି ହୋଇ ମ୍ୟୁନିସିପାଲିଟିକୁ ଜଣାଇବା ପରେ ଏକ ଜେସିବି ସାହାଯ୍ୟରେ ତାକୁ ନେଇ ଏକ ଘଞ୍ଚ ଜଙ୍ଗଲ ପଡ଼ିଆ ମଧ୍ୟରେ ପୋତି ଦିଆଗଲା। ଆଜି ପଶୁଟି ମରିଗଲା, କିଛି ଦୁଃଖ ନାହିଁ। କାରଣ ଦିନେ ନା ଦିନେ ପଶୁ ପକ୍ଷୀ ଠାରୁ ଆରମ୍ଭ କରି ସମସ୍ତେ ମରିବେ। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି, ମଣିଷ ଆଜି ଏତେ ସ୍ୱାର୍ଥପର ହୋଇଛି କାହିଁକି? ତା ମଣିଷ ପୁଣିଆ ଗଲା କୁଆଡ଼େ? ତାହାର ହିତାହିତ ଜ୍ଞାନ ଆଜି ହଜୁଛି କାହିଁକି? ଆଜିର ଏ ଯୁଗରେ ନିଜର ସ୍ୱାର୍ଥରେ ବ୍ୟାଘାତ ଆସିଲେ ମଣିଷ ଭିତରେ ଯେଉଁ ସଂଘର୍ଷ ହେଉଛି ଆଜି ସଂସାର ଦେଖୁଛି। ତଥାପି ଓଟଟିକୁ ବ୍ୟବହାର କରି ଓଟର ମାଲିକ ଓଟ ଶବ୍ଦାର୍ଥରେ ଥିବା ଏକ ବିଦ୍ୟାରେ ଅନେକ ଅର୍ଥ ରୋଜଗାର କରିଛି। ସେଥିରେ ତାହାର ପରିବାର ସବୁ ଭରଣ ପୋଷଣ କରିଛି। କିନ୍ତୁ ଆଜି ଯେତେବେଳେ ମରୁଭୂମିରେ ଜାହାଜଟି ଅକାମୀ ହୋଇଗଲା, ତା ମାଲିକ ପାଇଁ ସେ ବୋଝ ହୋଇଗଲା। କିନ୍ତୁ ସ୍ୱାର୍ଥ ପୂରଣ ପାଇଁ ସେ ତାକୁ ଆଦର କରୁଥିଲା, ଯତ୍ନ ନେଉଥିଲା। ଯେତେବେଳେ କାମ କରି ପାରିଲା ନାହିଁ ତାକୁ, ସେତେବେଳେ ପ୍ରଦର୍ଶନୀ ପଡ଼ିଆରେ ତ ଆଉ କେବେ ଘର ଘର ବୁଲି ଟଙ୍କା ପଇସା ରୋଜଗାର କଲା। କିନ୍ତୁ ପଶୁଟି ଅର୍ଥାତ୍ ମରୁଭୂମିର ଜାହାଜଟି ଯେବେ ଚାଲି ପାରିଲା ନାହିଁ, ସେ ତା ପାଇଁ ଭଙ୍ଗା ଜାହାଜ ହୋଇଗଲା। ତାକୁ ସେ ଜନଗହଳିପୂର୍ଣ୍ଣ
ଅଜଣା ସହର ଜାଗାରେ ଛାଡ଼ିଦେଇ ନୂତନ ସନ୍ଧାନରେ ଚାଲିଗଲା। ଧନ୍ୟ ଆମ ସମାଜ, ଧନ୍ୟ ଆମର ସେ ମଣିଷ ପଣିଆ। ଏ ଥିଲା ବାସ୍ତବରେ ଅଜୀବା ସମାଜର କଥା, ମରୁଭୂମିର ଭଙ୍ଗା ଜାହାଜର ଆତ୍ମା କଥା। ଯଦି ଆପଣଙ୍କୁ ଏହି କାହାଣୀଟି ଭଲ ଲାଗିଥିବ ତେବେ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ପ୍ଲିଜ୍ ଟିକେ ଏହି ଚ୍ୟାନେଲକୁ ସପୋର୍ଟ କରନ୍ତୁ।